ପୁଣି ସାମ୍ନାକୁ ଆସିଛି ଶିଶୁ ବିକ୍ରି ଭଳି ଅଭାବନୀୟ ଘଟଣା। ଘଟଣାଟି କେଉଁ ଉପାନ୍ତ ଅଞ୍ଚଳର ନୁହେଁ, ଖୋଦ କଟକ ଜିଲ୍ଲା ଅସୁରେଶ୍ୱର ପଞ୍ଚାୟତରେ ହୋଇଛି ଶିଶୁ ବିକ୍ରିର ଅଭିଯୋଗ। ସୂଚନା ପାଇ କଟକ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଜିଲ୍ଲା ଶିଶୁ ମଙ୍ଗଳ ସମିତିର ନିର୍ଦ୍ଦେଶରେ ଚାଇଲ୍ଡ ଲାଇନ୍ର ସଂଯୋଜକ ଓ ସ୍ଥାନୀୟ ପୋଲିସର ସହାୟତାରେ ଡେରାବିଶ ବ୍ଲକ ମୁକୁନ୍ଦପୁର ଜିପି ଶ୍ରୀଧରପୁର ଗାଁର ରଘୁନାଥ ମଲ୍ଲିକଙ୍କ ଘରୁ ଶିଶୁ ପୁତ୍ରକୁ ଉଦ୍ଧାର କରିଥିଲେ। କିନ୍ତୁ ଅସୁରେଶ୍ୱର ଭାଗବତପୁର ଅଜୟ କୁମାର ସିଂ ଓ ଶିଶୁ ପୁତ୍ର ସହ ତାଙ୍କ ପତ୍ନୀ ରଘୁନାଥଙ୍କ ଘରେ ରହିଥିବାର ଦେଖାଦେଇଥିଲା। ଏଥିସହିତ ଶିଶୁ ପୁତ୍ରର ପିତା ଅଜୟ ସିଂ ଶିଶୁ ବିକ୍ରିକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଥିବା ବେଳେ ଶିଶୁକୁ କ୍ରୟ କରିଥିବା କୁହାଯାଉଛି। ଶିଶୁକୁ କ୍ରୟ କରିଥିବା କୁହାଯାଉଥିବା ରଘୁନାଥ କହିଛନ୍ତି, ଆମର ସେ ହେଉଛନ୍ତି ବନ୍ଧୁ। ପୁଅର ଠାକୁରଙ୍କ ପାଖରେ ଚୁଟି ପକାଇବା ପାଇଁ ସେ ଆମ ଘରକୁ ଆସିଥିଲେ, ବିକ୍ରି କଥା ସମ୍ପୂର୍ଣ୍ଣ ମିଥ୍ୟା। ପୁଣି ବ୍ଲକ ସିଡିପିଓ କହନ୍ତି ଯେ ଶିଶୁ ପୁତ୍ରକୁ ଆଇନ ଅନୁଯାୟୀ ନେବା ପାଇଁ। ଏନେଇ ଚାଇଲ୍ଡ ଲାଇନ୍ ସଂଯୋଜକ କହନ୍ତି, ଥାନାକୁ ଗଲେ ତଦନ୍ତ ପରେ ସବୁକିଛି ତଥ୍ୟ ଜଣାପଡ଼ିବ ଏବଂ ପୋଲିସ ଓ ଚାଇଲ୍ଡ ଲାଇନ୍ ସଂଯୋଜକ ଉଭୟ ରଘୁନାଥ ମଲ୍ଲିକ ଓ ଅଜୟ କୁମାର ସିଂ ଏବଂ ତାଙ୍କ ଶିଶୁ ପୁତ୍ର ସହ ପତ୍ନୀକୁ ନିଶ୍ଚିନ୍ତ କୋଇଲି ଥାନାକୁ ଆଣି ପଚରା ଉଚରା କରାଯାଇଥିବା ଦେଖାଦେଇଥିଲା। ରଘୁନାଥ ମଲ୍ଲିକ କ'ଣ କହିବେ ଆପଣ, ଯେଉଁ ପିଲାକୁ ବିକ୍ରି ଘଟଣାକୁ ନେଇ ଆପଣ ଚର୍ଚ୍ଚା ହେଇଛି ଏବଂ ପୋଲିସ ଅଧିକାରୀଠିଆ ଆଜ୍ଞା, ଆକ୍ଚୁଆଲି ସେ ମୋର ବନ୍ଧୁବାନ୍ଧବ, ଦୁଇ ବର୍ଷର ସମ୍ପର୍କ ସୂର୍ଯ୍ୟ ବନ୍ଧୁଙ୍କର, ତାର ପିଲାର ଚୁଟି ପକାଇବାର ଆଜି ଥିଲା ଆମ ଘର ପାଖରେ ଠାକୁରାଣୀଙ୍କ ପାଖରେ, ଆଜି ଚୁଟି ପଡ଼ିଲା, ସେ ଆମ ଘରକୁ ସବୁ ଆସିଛନ୍ତି ପିଲାକୁ ନେଇକି ଆସିଛନ୍ତି। କିନ୍ତୁ ଆମର କଥା ଥିଲା ଯେ ମୋର ତ ଦୁଇଟା ଝିଅ ନା, ତେଣୁ ତାଙ୍କର ତିନିଟା ପୁଅ, ସେ ଆଗରୁ ଆମେ ଦୁଇ ବର୍ଷ ତଳୁ କଥା ହେଇଥିଲୁ ଯେ ଆମ ତାଙ୍କର ଗୋଟେ ପୁଅ ହେଲେ ମୋତେ ପୁଅ କରି ଦେବେ, କିନ୍ତୁ ଡକ୍ୟୁମେଣ୍ଟ ହେଇନି, ତେଣୁ ପୁଅ ଆମେ ଆଣିନୁ। ସେ ଆମ ଘରକୁ ଆସିଛନ୍ତି କେବଳ ଆଜି ପୂଜା ସାରି ଫେରେ ଫେରିଯିବେ। ତେବେ ଆପଣ ଅଧିକାରୀ କହିଛନ୍ତି, ସେଇଟା କହିଛି ଏଇଥିପାଇଁ ଯେ ଆମର ଆଗକୁ କାଗଜପତ୍ର ହେଲେ ଆମେ ପିଲା ଦେଇନିଆ ସବୁ। ତେବେ ଆଜି ପିଲାକୁ ଆପଣ ରଖିଥିଲେ କାହିଁ? ଆଜି ରଖିନୁ, ଆଜି ପୂଜା ପାଇଁ ସେ ବାପା ମା ତାଙ୍କର ଅଛନ୍ତି, ଚୁଟି ପଡ଼ିଲା ସେ ଆସିଲା। ତେବେ କ'ଣ କହିବେ, ବିଭିନ୍ନ ଅଧିକାରୀ ସରକାରୀ ଅଧିକାରୀ ଆପଣ ଘରୁ ଆସିଥିଲେ, ଖରାପ ବ୍ୟବହାର କରୁଛନ୍ତି କହୁଛନ୍ତି, କିଛି ଖରାପ ବ୍ୟବହାର କୌଣସି କାହାକୁ ହେଇନି, ମୋର ଗୋଟେ ମିଥ୍ୟା ଅଭିଯୋଗ। ତା ଛଡ଼ା କିଏ ବି ପେପର ଦେଇଛି ତାହା ବି ଆମେ ଜାଣିନୁ, ଅଚାନକ ଆସି ପହଞ୍ଚିଲେ ସେମାନେ, ଆମେ କିଛି ଜାଣିନୁ। ତ କ'ଣ କହିବେ, ଆଜି ଯେଉଁ ପେପର ଯେଉଁ ବାହାରିଛି ଆପଣ ପିଲା ବିକ୍ରି ହେଇଛି, ଆପଣ ପିଲାକୁ ରଖିଛନ୍ତି, କ'ଣ ଏସବୁ ମିଥ୍ୟା, ସମ୍ପୂର୍ଣ୍ଣ ମିଥ୍ୟା। ଏବେ ଏବେ ଯେଉଁ ଆପଣମାନେ ଆସୁଛନ୍ତି ଜାଣୁଥିବେ, ଏବେ ଆପଣ ଥାନାରେ ଆସୁଛନ୍ତି, ଥାନାକୁ ଯିବେ, କ'ଣ କହିବେ? ଥାନାବାଲାକୁ ଆମେ ଜଣାଇଲୁ ନା ଜିନିଷ, ଏଇଆ ସତ୍ୟତା ଯେଉଁଟା ଆମେ କହିଲୁ, ଏବେ ଥାନାକୁ ଯିବେ, ଥାନା କାହିଁ ଆମେ ଆମ ବନ୍ଧୁ ବନ୍ଧୁ ଆମେ ଚୋରି କରୁଛୁ, ଆମେ ତ ବନ୍ଧୁ ଆମ ଘରକୁ ଆସିଛନ୍ତି। ସାର୍ ଆପଣଙ୍କ ପରିଚୟ? ନାମ ହେଉଛି ଅଜୟ କୁମାର ସିଂ। ଆପଣ ସେ ପିଲାର କ'ଣ ହେବେ, କ'ଣ କହିବେ ଆପଣ ଯଦି ମାନେ ପ୍ରଚାରିତ ହେଇଛି ଆପଣ ପିଲାକୁ ବିକ୍ରି ଆପଣ କରିଦେଇଛନ୍ତି, ଏହା କେତେ ସତ୍ୟ କେତେ ମିଥ୍ୟା? ତ ସମ୍ପୂର୍ଣ୍ଣ ଆଉ ସତ୍ୟ କେଉଁ ଦଳ ହେଲେ ଆଜି ଆପଣ ଏଠି ଆପଣ ଘର ହେଇଛି? ନାଇଁ, ଆମ ଘର ଏଇ ପାଖର ପୋଲିସ ମଧ୍ୟ ଆସିଛନ୍ତି, ଭୁଲ କାମ ଆମର କଣ ଆବଶ୍ୟକତା ଅଛି? ଆମ ପିଲା ଆମ ପାଖରେ, ଆମେ ଏଇ ବର୍ତ୍ତମାନ ଚୁଳ ପଡ଼ିଲା, ଆମେ ଆଜି ସବୁ କରିବୁ ରୋଷେଇ ବାସ ବୋଲି ରେଡ଼ି ହେଇଥିଲା ସମସ୍ତେ ଗାଁ ବୋଲା, ଏଇ ସବୁ ତ ସକାଳୁ। ତେବେ ପିଲା ପିଲା ଆଜି ସିଡବ୍ଲ୍ୟୁସି ଏବଂ ପୋଲିସ ଆପଣଙ୍କୁ ଡାକିଛି ଥାନାକୁ, କ'ଣ କହିବେ ଏନେଇକି? କ'ଣ ସେଇ ତ କଥା, ଗୋଟିଏ କଥା କହିବୁ ଆଉ କ'ଣ? ଥାନାକୁ ଯିବେ ବର୍ତ୍ତମାନ, ଥାନାରେ ଆମର କ'ଣ ମୋତେ କହୁନାହାନ୍ତି ଜିନିଷ ତ ଏଇଆ, ଆଉ କ'ଣ ଅଛି ଅଭିଯୋଗ? କ'ଣ କହିବେ ଏନେଇ ଯେଉଁ କହିବୁ, ଆମେ ତ ସତ କଥା କହୁଛୁ, ଏଇଆ ଆଉ ଆମ ପିଲା ଆମ ପାଖରେ, ଇଏ ଆମର ସୂର୍ଯ୍ୟ ବନ୍ଧୁ ଆଜି ଚୁଳ ପଡ଼ିଲା ସମସ୍ତେ ଉପସ୍ଥିତ, ଇଏ ଗୋଟେ ମିଛ ଦିଆ ହେଇଛି ନହେଲେ କିଛି। ଚାଇଲ୍ଡ ଲାଇନ୍ର କୋଡ଼ିନେଟର ଅଛି, ଆଜି ସକାଳ 9:30ରେ ଇନଫର୍ମେସନ୍ ମିଳିଲା ଯେ ଗୋଟେ ପିଲାକୁ 11 ମାସର ପିଲାକୁ ତାର ବାପା 50,000 ଟଙ୍କାରେ ବିକ୍ରି କରିଦେଇଛି। ଆମର ଇମିଡ଼ିଏଟ୍ ICDS ସ୍କିମ୍ରେ ଯେଉଁମାନେ ଅଛନ୍ତି, CDPO ମ୍ୟାଡ଼ାମ, ସୁପରଭାଇଜର, ତାଙ୍କର ଅଙ୍ଗନବାଡ଼ି ଦିଦି ଇମିଡ଼ିଏଟ୍ ଆସି ସ୍ପଟ୍ରେ ପହଞ୍ଚିଥିଲେ, ପହଞ୍ଚିକି ଇନକ୍ୱାରି କରିଥିଲେ। ଇନକ୍ୱାରି କଲା ପରେ ସେମାନେ ତାଙ୍କୁ କୋଅପରେଟ୍ କରିନଥିଲେ, ସେମାନେ କହିଥିଲେ ଆମେ ପିଲାକୁ ଆଣି ରଖିଛୁ କିନ୍ତୁ କୌଣସି ଲିଗାଲି କାଗଜପତ୍ର ଆମେ କରିନାହୁଁ, ପରବର୍ତ୍ତୀ ମୁହୂର୍ତ୍ତରେ ଆମେ କାଗଜପତ୍ର କରିବୁ। ତେଣୁ ସେ ପିଲାଟି କାହାର କେଉଁଠୁ ଆଣିଛ ବୋଲି ଯେତେବେଳେ ପ୍ରଶ୍ନ କରିଥିଲେ CDPO ମ୍ୟାଡ଼ାମ, ସେତେବେଳେ ସେ CDPOଙ୍କୁ କିଛି ଖରାପ କଥା କହିକି ତାଙ୍କୁ ଗାଳିଗୁଲଜ କରିକି ଏଠୁ ବିଦା କରିଦେଇଥିଲେ। ଇମିଡ଼ିଏଟ୍ CDPO ଆମକୁ ଇନଫର୍ମ କରିଥିଲେ
CWC आउ डीसीपीओंकर ऑर्डर रे आमे बर्तन निश्चित कोइल पुलिस को धरी बर्तन स्पॉट रे पहुंचू बर्तन आमे पिला को रेस्क्यू करी कि CWC रे प्रोड्यूस करिवु प्रोड्यूस कला परे CWC जहां निष्पत्ति नेबे मैडम आपण परिचय मोर नाम होची लावती सेठी मु सिटी निश्चित सर मैडम कोन कहबे आपण जे पिला बिक्री बिक्री नै जहां घटना आमे जानबा पाइलु से पिला दिखि कहचोंदी मु आनिबी किंतु मु सब रजिस्टर ऑफिस रे कागज पत्र करिकि मु आनिबी आ एबे मु छुआर एकी आनि कि से माने छुट्टी पकेइ कि आ आमे आनिबो किंतु मु कागज पत्र करिकि त से कहचोंदी जे से ता बंधु घर आस्तले एडा मिथ्या जिंस प्रचार प्रसार हिसे आमे प्रकृत से आमे बिकिटि कि देखु जे से जहां कहले बंधु घर आ आमे सेठी कोन किछि जानि कि जे बंधु घर हेतु आपण प्राथमिक तदंत कले आस्तले कि आपण से कोन कहले हम कोन ए जो मोर माने सब रजिस्टर ऑफिस रे हम कागज पत्र करी आनी तबे बर परवर्ती कार्य की कार्य अनुसार ग्रहण करबे परवर्ती समय रे जोटा हम चाइल्ड हेल्प लाइन रहला से तंकर नियमगत अनुसार जे को कार्य अनुसार ग्रहण कटक जिला निश्चिंत कोइली रु पतित पावन राउत को रिपोर्ट ओडिसा हलचल।